ବାଦ ବିବାଦ ବିତର୍କ ଭିତରେ ସକାଳୁଆ ପାଠପଢ଼ା ଖରା ପାଇଁ ରାଜ୍ୟ ସରକାରଙ୍କ ଗାଇଡ୍ଲାଇନ୍ ସାତଟାରୁ ନଅଟା ନବମ ଶ୍ରେଣୀ ପିଲାଙ୍କ କ୍ଲାସ୍ ସକାଳ ନଅଟାରୁ ଗୋଟାଏ ପର୍ଯ୍ୟନ୍ତ ପାଠ ପଢ଼ିବେ ଦଶମ ଶ୍ରେଣୀ ପିଲା କରୋନା କାଳରେ ବଦଳିଛି ସ୍କୁଲର ଚିତ୍ର ସ୍କୁଲରେ ପ୍ରବେଶ ପୂର୍ବରୁ ପିଲାଙ୍କର ମପାଯାଉଛି ଟେମ୍ପରେଚର ସୋସିଆଲ ଡିଷ୍ଟାନ୍ସ ଅନୁସାରେ ବସୁଛନ୍ତି ଛାତ୍ରଛାତ୍ରୀ ସାନିଟାଇଜରକୁ କରାଯାଇଛି ବାଧ୍ୟତାମୂଳକ ରୋଲ ନମ୍ବର ଅନୁସାରେ ସାମାଜିକ ଦୂରତା ମାନି ବସିବାର ବ୍ୟବସ୍ଥା କରାଯାଇଛି ହଠାତ୍ ଦେହ ଖରାପ ହେଲେ ବା ଅସୁସ୍ଥ ଥିଲେ ପିଲାଙ୍କ ପାଇଁ ରହିଛି ସ୍ୱତନ୍ତ୍ର ଆଇସୋଲେସନ୍ ରୁମ୍ ଆମର କ୍ଲାସ୍ ଆଜି ଛଅଟା ପଇଁଚାଳିଶ ସବୁ ଟିଚରମାନେ ଆସି ପହଞ୍ଚନ୍ତି ସାତଟାରୁ ନଅଟା ନାଇନ୍ଥ କ୍ଲାସ୍ ହେଇଛି ଏବଂ ନଅଟାରୁ ଗୋଟାଏ ହେଉଛି କ୍ଲାସ୍ ଟେନ୍ ଚାଲିବ ଏବଂ ପିଲାମାନଙ୍କୁ ସୋସିଆଲ ଡିଷ୍ଟାନ୍ସରେ ଆମେ ରୋଲ୍ ନମ୍ବର ପକାଇକିରି ବସେଇଛୁ ଅଲଗା ଓ କୌଣସି ପିଲା ତାଙ୍କୁ ଆସିଲା ବେଳେ ତାଙ୍କ ଟେମ୍ପରେଚର୍ ଚେକ୍ କରାଯାଉଛି ଏବଂ ତାଙ୍କୁ ସାନିଟାଇଜର ଦିଆଯାଉଛି ମାନେ ହାତ ପରିଷ୍କାର ରଖିବେ ଏବଂ ଟିଚରମାନେ ଲାଇନ୍ରେ ରହିକି ତାଙ୍କୁ ଲାଇନ୍ରେ ଛାଡ଼ୁଛନ୍ତି ଏବଂ କ୍ଲାସ୍ରୁମ୍ରେ ତାଙ୍କ ରୋଲ୍ ନମ୍ବର ପୁରା ସୋସିଆଲ ଡିଷ୍ଟାନ୍ସରେ ଷ୍ଟାମ୍ପ ମରାଇ ସେ ଅନୁସାରେ ସେମାନେ ବସୁଛନ୍ତି ତାଙ୍କର ପାଇଁ ଆମର ଯାହାର ଦେହ ଖରାପ ତାଙ୍କ ପାଇଁ ଆଇସୋଲେସନ୍ ରୁମ୍ ରଖାହେଇଛି ଯଦି ପିଲାର କିଛି ଟେମ୍ପରେଚର ବଢ଼ିଗଲା ତାଙ୍କୁ ଆମେ ଆଇସୋଲେସନ୍ ରୁମ୍ରେ ରଖୁଛୁ ସେବେଳେ ସ୍କୁଲର ସମୟକୁ ନେଇ ଜାରି ରହିଛି ବିରୋଧ ଓଷ୍ଟା ସମେତ ରାଜ୍ୟର କିଛି ଶିକ୍ଷକ ସଂଗଠନ ନିଷ୍ପତ୍ତିକୁ ପସନ୍ଦ କରିନାହାନ୍ତି ରବିବାର କ୍ଲାସ୍ ବନ୍ଦ ସହ ଗୋଟାଏ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ଦ୍ୱାରା ଛାତ୍ରଛାତ୍ରୀ ଅଂଶୁଘାତର ଡର ରହିଛି ଗଣଶିକ୍ଷା ବିଭାଗ ସକାଳ ସାତଟାରୁ ଅପରାହ୍ନ ଗୋଟାଏ ବଦଳରେ ସକାଳ ସାଢ଼େ ଛଅଟାରୁ ଦିନ ଏଗାରଟା ପର୍ଯ୍ୟନ୍ତ ସ୍କୁଲ ଖୋଲାଯାଉ ଏହାପରେ ସ୍କୁଲ ବନ୍ଦ ହେବା ଦରକାର ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଅନୁରୋଧ କରିଛନ୍ତି ବିରୋଧୀ ସେଇଟା ଆଉ ପିଲାମାନେ ତ ନିଶ୍ଚିନ୍ତ ଗଭର୍ଣ୍ଣମେଣ୍ଟର ଗାଇଡ୍ଲାଇନ୍ ମାନିବାକୁ ବାଧ୍ୟ ସେମାନେ ଯିବେ ପାଖାପାଖି ପିଲା ତ ଅଛନ୍ତି ପ୍ରାୟ ଦୂର ପିଲା ବିଶେଷ କେହି ନାହାନ୍ତି ତେଣୁକରି ମ୍ୟାନେଜ୍ ହେଇଯାଇପାରିବ ଆଉ ମୁଁ ଆଶା କରୁଛି ଏବେ ଏବେ ଗୋଟେ ବେଳେ ଗଲାବେଳେ ବହୁତ ଖରା ସେଇଟା ହିଁ ସମସ୍ୟା ସବୁବେଳେ ପାଇଁ ନହେଲେ ଆସିଲା ବେଳେ ଏତେ ଖରା ନଥାଉଛି ଗଲାବେଳେ ବହୁତ ଖରା ସେଇଟା ହିଁ ପ୍ରୋବ୍ଲେମ୍ ହେବ ଆମ ପାଇଁ କିନ୍ତୁ ଟାଇମ୍ ବି ମିଳିବ ଆମକୁ ପଢ଼ିବା ପାଇଁ ହଁ କରୋନାରେ ସବୁ ଗାଇଡ୍ଲାଇନ୍ ମାନୁଛୁ ଗୁରୁମାମାନେ ବି ଆମକୁ ବହୁତ ସଚେତନ କରାଇଛନ୍ତି ଆମେ ସୋସିଆଲ ଡିଷ୍ଟାନ୍ସ ବି ମାନୁଛୁ ଆଉ ସାନିଟାଇଜର ବ୍ୟବହାର କରୁଛୁ ମାସ୍କ ବି ବ୍ୟବହାର କରୁଛୁ ଗୁରୁମାମାନେ ସବୁ କଥା ବୁଝାଇ ଦେଇଛନ୍ତି ଆମ କରୋନା ଭାଇରସରେ କେମିତି ଆମେ ସବୁ ମାନିବୁ ନିୟମ ତ ସେଇ ହିସାବରେ ଆମେ ସବୁ ମାନୁଛୁ ସକାଳୁଆ ସ୍କୁଲ ଥିଲେ ବି ସମସ୍ତ ବିଦ୍ୟାଳୟରେ ବିଶୁଦ୍ଧ ପାନୀୟ ଜଳ ସହ ପର୍ଯ୍ୟାପ୍ତ ପରିମାଣର ଓଆର୍ଏସ୍ ରଖିବାକୁ ପରାମର୍ଶ ଦିଆଯାଇଛି ଭୁବନେଶ୍ୱରରୁ ଚିନ୍ମୟୀ ସାହୁ ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ସହ ସମ୍ବଲପୁରରୁ ମଳୟ ଭୋଇଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍ ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ ନ୍ୟୁଜ୍ ଆପ୍ ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ